ସତ କଥା ଧରା ପଡୁଛି ସେତେବେଳେ ତାକୁ ଏଇ ଅଭିଯୋଗ ନ କଲେ ବି ସେଥିରୁ ବର୍ତ୍ତିବେ କେମିତି? ଯେତେବେଳେ ତାଙ୍କ ଯଦି କଥା ଯୋଉ କଥା ଏଇନା ଯତିନ ଭାଇ କହୁଥିଲେ କିଏ ଲେଖିଛି ଯେତିକି କଥା ନୁହେଁ, କଣ ଲେଖିଛି ସେ କଥା ବିଚାର କରାଯାଉ, ସେ ଲେଖାର ତଥ୍ୟ ଗୁଡିକ ସତ୍ୟ କି ନାହିଁ, ସେ ପ୍ରଶ୍ନ ଆପ୍ ପାଇଁ ପ୍ରଯୁଜ୍ୟ କି ନାହିଁ, ମଦ ବିରୁଦ୍ଧରେ କହୁଥିବା ଲୋକ ମଦ ବେପାର କରିକି ଦୁର୍ନୀତି କରିଛି କି ନାହିଁ, ଲୋକାୟୁକ୍ତ ସପକ୍ଷରେ ଲଢେଇ କରୁଥିବା ଲୋକ ଲୋକାୟୁକ୍ତରୁ ଦୂରକୁ ପଳାଇଛି କି ନାହିଁ, ଯାହା ଯାହା ଆନ୍ଦୋଳନର ଆଭିମୁଖ୍ୟ ଥିଲା ତାର ପରିପନ୍ଥୀ ହୋଇ ଚେୟାର ବାଡି ବସିବା ପାଇଁ କ୍ଷମତା ଦୁର୍ନୀତିରେ ଉବୁଟୁବୁ ହଉଛନ୍ତି, ଇଏ କଥା ନା କହିଛନ୍ତି? ଇଏ କଥା ଲୋକ ସୁହାଇବାରେ ବିଶ୍ୱାସ କରିବେ? ଲୋକ ଦେଖିଛନ୍ତି ଆନ୍ଦୋଳନ କରିଥିଲେ କିଏ, ତମେ ମାର୍କେଟିଂ କରିବା ପାଇଁ କେଜରିୱାଲ ଆଉ ସିସୋଦିଆ ଗଲ ଏବଂ ତମେ ତମର ରାଜନୈତିକ ରୁଟି ଶେଖିଲ। ଆଜି ଯେତେବେଳେ ସେ ପ୍ରଶ୍ନ ପଚାରୁଛନ୍ତି ତମେ କହୁଛ ବିଜେପି କଲମ କାଳି। ଯୋଉ ରିପୋର୍ଟ ତମ ବିରୁଦ୍ଧରେ ଆସିଛି ଶିକ୍ଷା ବିଭାଗ ଦୁର୍ନୀତିର ଯୋଉ ରିପୋର୍ଟ ଆସିଛି ସିଏ ବି ବିଜେପି କଲମ କାଳି। ତମେ ଏକୁଟିଆ ଗୋଟା ତୁଳସୀ, ତମେ ଯାହା ଯାହା ତମର ଯୋଉ ଯୋଉ ଲୋକଙ୍କର ଆର ଅଭିଯୋଗ ଆସିଛି ସୁରତ ବାବୁ ଟିକେ ରୁହନ୍ତୁ, ସେ କହିସାରନ୍ତୁ ପୁଣି ଆପଣ କହିବେ, ପୁଣି ଆପଣ କହିବେ, ଆପଣ ଯୋଉ ଯୋଉ କଥା କହିଲେ ସେ ତାର ଉତ୍ତର ରଖିବେ, କୁହନ୍ତୁ। ମାନେ ସୁରତ ବାବୁଙ୍କ ମୁହଁରୁ ଏଇଟା ମାନେ ଆମ ଶୋଭା ପାଉନି। ରିସେଣ୍ଟଲି ତାଙ୍କର ଯୋଉ ଡ୍ରାଇ ଷ୍ଟେଟ୍ ଗୁଜରାଟ 100 ଲୋକ ବିଷାକ୍ତ ମଦ ପିଇକି ମଲେ, ନା ଆନ୍ନା ଥିଲେ ନା ଆନ୍ନା ଚିଠି ଲେଖିଲେ। ମୁଁ ତ ଚାହୁଁଛି ସେ କହିଲେ କ୍ଷମତାକୁ ମାଡ଼ି ବସୁଛନ୍ତି। ଆଜ୍ଞା ଥରେ 67 ସିଟ୍ ପାଇଲୁ, ଥରେ 62 ସିଟ୍ ପାଇଲୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ସେଠି ଦିଦି ଥର ରାଲି କଲେ ତଥାପି ଆମକୁ ଲୋକ ଭୋଟ୍ ଦେଲେ, ଆପଣ କହୁଛନ୍ତି ଆମେ କ୍ଷମତାକୁ ମାଡ଼ି ବସିଲୁ କ'ଣ ଜବରଦସ୍ତି? କି କଥା ଆପଣ କହୁଛନ୍ତି? ମୁଁ ତ କହୁଛି ଆପଣ ମତେ ସ୍ପେସିଫିକ ଖାଲି ଦୁର୍ନୀତି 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 କହିଲେ ହେବନି। ଆପଣଙ୍କର CBI ଗଲା ସେଠି 14 ଘଣ୍ଟା କଲା, ଖୋଳତାଡ କଲା, କ'ଣ ମିଳିଲା? ଆମେ ବାରମ୍ବାର ପଚାରୁଛୁ ଭାଇ କ'ଣ ମିଳିଲା? କିଛି ନାହିଁ। ଆଜି ଲକର୍ରୁ କ'ଣ ମିଳିଲା? କିଛି ନାହିଁ, ଖାଲି ଶିକ୍ଷା ବିବାଦ ମଦ ବିବାଦ। ଆରେ ସେ ବିବାଦଟା କ'ଣ? ଠିକ ଅଛି, CBI ପାଇଲାନି, କୋର୍ଟରେ ବିଚାର ହେବ। ଆପଣଙ୍କର ଅଭିଯୋଗଟା କ'ଣ କୁହନ୍ତୁ, କଥାବାର୍ତ୍ତା ହେଇଯିବା। ସାହିତ୍ୟ ଆଲୋଚନା କରିକି କିଛି ଫାଇଦା ନାହିଁ। ଦର୍ଶକ ଦେଖୁଛନ୍ତି ଆମ ଆଦମୀ ପାର୍ଟିର ଜଣେ କର୍ମୀ ଆସିଛନ୍ତି ଉତ୍ତର ଦେବାକୁ, ଏମାନେ ଖାଲି ସାହିତ୍ୟ ଆଲୋଚନା କରୁଛନ୍ତି। ଆପଣ ଯାହା କହିବେ ଏକ ନମ୍ବର ପଏଣ୍ଟ କ'ଣ କୁହନ୍ତୁ? କୁହନ୍ତୁ, ଗଣିତ ପଚାରୁଛି ଶାନ୍ତି ଭାଇ, ମୁଁ ଏବେ ଗଣିତ ପଚାରୁଛି, ଗଣିତ ସାହିତ୍ୟ ଦରକାର ନାହିଁ। ତମେ ଟଏଲେଟକୁ କ୍ଲାସରୁମ କାହିଁକି ହିସାବ ଦେଇଛ? ଏଟା CBC ରିପୋର୍ଟ କହୁଛି, ତମେ ପାଇଖାନାକୁ କ୍ଲାସରୁମ ହିସାବ କାହିଁ କରୁଛ? କହୁଛ ଏଇଟା କ'ଣ ସାହିତ୍ୟ? ତା ଉତ୍ତର ଦିଅ, ଶୁଣନ୍ତୁ କହୁଛ ଉତ୍ତର କହୁଛ 500 ସ୍କୁଲ କର ଉତ୍ତର ଦଉଛି କହୁଛି କ୍ଲାସରୁମ। ଆରେ ବୁଝିପାରିଲି, ତାର ଉତ୍ତର ଦଉଛି, ଯେତେବେଳେ ନୂଆ ସ୍କୁଲ କରିବା ପାଇଁ ତାଙ୍କର DDA ଜମି ଦେଲାନି, ତାଙ୍କର ପାର୍ଟି ଅଫିସ ଜମି ଦେଲା, ଆମେ ଏକ୍ଜିଷ୍ଟିଂ ସ୍କୁଲକୁ ରିମଡେଲିଂ କଲୁ। ଯେତେବେଳେ ରିମଡେଲିଂ କଲୁ କୋଉଠୁ ଟଏଲେଟ୍ ଭଙ୍ଗା ହେଇକିରି ସେଠି ଜାଗା ବାହାରିଲା, ସେଠି କ୍ଲାସରୁମ୍ ତିଆରି କଲୁ, କୋଉଠି ପୁରୁଣା ଘର ଥିଲା ଷ୍ଟୋର ଘର ଥିଲା ତାକୁ ଭଙ୍ଗା ହେଇକି କ୍ଲାସରୁମ୍ କଲୁ। ଏଥର ନୂଆ କଥା କ'ଣ ଅଛି? ଏଥର ଦୁର୍ନୀତି କୋଉଠି ରହିଲା? ଘୋଟାଲା କୋଉଠି ରହିଲା କୁହନ୍ତୁ? ଭାଗିକି କରିବା ନୁହେଁ, ନାଇଁ ଯିଏ ଇନକ୍ୱାରି କରିବାକୁ ଗଲେ ସେ କ'ଣ ଜାଣିଗଲେ ଏଠି ଗୋଟେ ଟଏଲେଟ୍ ଥିଲା ବୋଲି? ଆଜି କହୁଛନ୍ତି ତିଆରି ହେଇଛି କିନ୍ତୁ ଘୋଟାଲା, 4000 କରିବାର ଥିଲା 8000 କାହିଁ କରିଦେଲ? ଆମର 20000 କରୁଛୁ କ୍ଲାସରୁମ। ଆପଣଙ୍କର ଗୁଜରାଟ ଟିମ୍ ଦିଲ୍ଲୀର ଶିକ୍ଷା ମଡେଲ ଦେଖିବାକୁ ଆସିଥିଲେ, କୋଉଠି ମାନେ କୋଉଠି କ'ଣ ଅଛି? ମନୋଜ ତିୱାରୀ ତାଙ୍କୁ ନେଇ ବୁଲେଇଥିଲେ, କାହିଁ ତାଙ୍କ ରିପୋର୍ଟ କାହିଁ?
ହଁ ସର୍ଟ ରେ ହଁ ରିପ୍ଲାଇ ଦିଅନ୍ତୁ ସିବିଆଇ ଛାନବିନ କରୁଛି ସିବିଆଇ କଣ ପାଇଛି କହିଲେ ଆପଣ ଯୋଉ ସିବିଆଇ କଣ ପାଇଛି କୁହନ୍ତୁ ଟିକେ ଏପର୍ଯ୍ୟନ୍ତ ସିବିଆଇ ଏତେ ଇନକ୍ୱାରି ମୁଁ ଆପଣଙ୍କୁ କହୁଛି ଯେ ସିବିଆଇ କଣ ପାଇଛି କହୁନାହାନ୍ତି କି ସିବିଆଇ ଆପଣ କାଇଁ ଭାବୁଛନ୍ତି ଆପଣ ଖସିଗଲେ ବୋଲି ଅଭିଯୋଗ ଆସିଛି ପ୍ରମାଣ ହବାକୁ ବାକି ଅଛି ଅପେକ୍ଷା କରନ୍ତୁ ମୁଁ ତ ସିବିଆଇର ଓକିଲ ନୁହେଁ କିନ୍ତୁ ସିବିଆଇ ଗୋଟେ କେସ୍ କୁ ଧରିଛି ମାନେ ଆପଣ ରିପୋର୍ଟ ଆସିଛି ମାନେ ଟଙ୍କା ଯୋଉଠି ତାହେଲେ ଅଛି ଅଭିଯୋଗ ପ୍ରମାଣ କିଛି ପାଇଛି କି ଏତେ ଯୋଉ ଏଫଆଇଆର ହେଇଛି ଦଶଟି ବାରଟି ଅଭିଯୋଗ ସେ ଅଭିଯୋଗ କିଛି ପ୍ରମାଣ ମିଳୁଛି କି ସେ ପଚାରୁଛନ୍ତି କେତେ ଟଙ୍କା ଲେଖା ହେଇଛି ଲେଖା ହେଇଛି କୋଟିଏ ଟଙ୍କାର ଦୁର୍ନୀତି ସିବିଆଇ ଯୋଉ ତଦନ୍ତ କରେ ଟୋଟାଲ ଘଟଣା ଗୋଟା ସପ୍ତାହ ଭିତରେ କଥା ଆପ ପାର୍ଟି ଏତେ କାଉଳା କାହିଁକି ଏତେ ଠିକ ଅଛି ସମୟ ସରି ଆସୁଛି ସମୟ ସରି ଆସୁଛି ଆମେ ସାରିବା ଅପେକ୍ଷା କରନ୍ତୁ ଠିକ ଅଛି ସମୟ ସରିଛି ଆମେ ସାରିବା ପ୍ରଶ୍ନକାଳକୁ ସାରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ଠିକ ଅଛି ସୁଧ ପ୍ରଧାନ।